ପୁଣି ବଲାଙ୍ଗୀରରେ ପ୍ରେମୀ ଯୁଗଳଙ୍କ ଭିଡିଓ ଭାଇରାଲ୍। ମୁରିବାହାଲ ବ୍ଲକ ଘୁସରାମୁଣ୍ଡା ଜଙ୍ଗଲରେ ପ୍ରେମୀ ଯୁଗଳଙ୍କୁ ଏକାକୀ ଦେଖି କିଛି ଦୁର୍ବୃତ୍ତ ସେମାନଙ୍କୁ ନିର୍ଯାତନା ଦେଇଥିବା ବେଳେ ଏହି ଭିଡିଓକୁ ଭାଇରାଲ କରିଛନ୍ତି। ଭିଡିଓରେ ଝିଅଟି ଅଚେତ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ପ୍ରେମୀ ଯୁଗଳଙ୍କୁ ନିର୍ଯାତନା ଦେଇଥିବା ଓ ଭିଡିଓ ଭାଇରାଲ କରିଥିବା ଦୁର୍ବୃତ୍ତମାନଙ୍କୁ ଧରିବାକୁ ଦାବି ହୋଇଛି।